ଆକ୍ଚୁଆଲି ସମ୍ବଲପୁର ଜିଲ୍ଲାରେ ଲୋକ ଜାଣିଛନ୍ତି ଯେ ବାଚଳାମୀ କିଏ। ଗତକାଲି ମାନ୍ୟବର ବିରୋଧୀ ଦଳ ନେତା ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ଖଣି ଦୁର୍ନୀତି କଥା ଉଠାଇ ପ୍ରସଙ୍ଗ ଉଠାଇଛନ୍ତି, ତାର ପ୍ରତିକ୍ରିୟାରେ ଯେଉଁ ରେଢ଼ାଖୋଲର ମାନ୍ୟବର ବିଧାୟକ ସେ ପ୍ରସଙ୍ଗକୁ ନଯାଇ ପ୍ରସଙ୍ଗ ବାହାରେ ଯଦି ତାଙ୍କର ସାହସ ଥିଲା କହିଲେନି ପ୍ରସଙ୍ଗ ଖଣି ଦୁର୍ନୀତି ହେଇନାହିଁ, ଓଡ଼ିଶା ବହୁତ ସ୍ୱଚ୍ଛ କହିଥାନ୍ତେ। ଯେଉଁ ନିଜେ ଚର୍ଚ୍ଚାରେ ଆସିବା ପାଇଁ କି ଗଣମାଧ୍ୟମରେ ରହିବା ପାଇଁ, ଲୋକଙ୍କ ପାଖରେ ଗଣମାଧ୍ୟମ ମାଧ୍ୟମରେ ରହିବା ପାଇଁ ଯେଉଁ ମାନ୍ୟବର ବିରୋଧୀ ଦଳ ନେତାକୁ ଯେଉଁ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି, ନିଜେ ଲୋକ ତାଙ୍କ ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଜିଲ୍ଲାରେ ଲୋକ ଜାଣିଛନ୍ତି ଯେ ବାଚଳାମୀ କିଏ। ଯେତେବେଳେ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବାହାର କରି ଦିଆଗଲା, ତାଙ୍କର ଦକ୍ଷତା ନାହିଁ, ତାଠୁ ଆଉ କ'ଣ ବାଚଳାମୀ ହେଇପାରେ। ତାହେଲେ ଓଡ଼ିଶାରେ ବୋଧେ ପ୍ରଥମ ଘଟଣା ଜଣେ ମନ୍ତ୍ରୀଙ୍କୁ ତାଙ୍କର ଦକ୍ଷତା, ମନ୍ତ୍ରିମଣ୍ଡଳ ଚଳାଇବା ପାଇଁ ଦକ୍ଷତା ନାହିଁ ବୋଲି ବାହାର କରି ଦିଆଗଲା, ତାଠୁ ଆଉ ବଡ଼ ବାଚଳାମୀ ଆଉ କ'ଣ ହେଇପାରେ। ତେଣୁ ସେଇଟା ସମ୍ବଲପୁରର ଜନସାଧାରଣ, ସମ୍ବଲପୁର ଜିଲ୍ଲାର ଜନସାଧାରଣ, ବିଶେଷ କରି ତାଙ୍କ ନିର୍ବାଚନ ମଣ୍ଡଳୀ ଜନସାଧାରଣ ଭଲ ଜାଣିଛନ୍ତି। ତେଣୁ ଏହା ଲୋକଙ୍କୁ କହିଲେ ଲୋକ ବିଶ୍ୱାସ ବୁଝିବେ ନାହିଁ।